କାହିଁକି ତମେ ଟିକେ ଛୁଟି ମିଳିଲେ ପୁରୀ ପଳଉଛ? ତମେ ସପିଂ ମଲ୍ ବି ଯାଇପାରିବ, ମୁଭି ଥିଏଟର ବି ଯାଇପାରିବ। ଜଗତର ନାଥ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଡୋରି ବିନା ତାଙ୍କ ପାଖକୁ ଯିବା ଏତେ ବି ସହଜ ନୁହଁ। ଆପଣଙ୍କର ଡୋରି ଲାଗୁଛି, ତାଠୁ ଆଉ ବଡ଼ ଭାଗ୍ୟ ଆଉ କ'ଣ ବା ଅଛି? ଏମିତିରେ ବି ଚାରି ଧାମ ଭିତରୁ ଗୋଟିଏ ଧାମ ଆମ ଜଗନ୍ନାଥ ଧାମ। ଷ୍ଟ୍ରେସ୍, ଓଭର ଥିଙ୍କିଂ, ମୋବାଇଲରେ ତମେ କେତେ ସମୟ ବୁଡ଼ିକି ରହିବ? ସପିଂ ମଲ୍ ଗଲେ ହୁଏତ ତମ ବ୍ୟାଗ୍ ଭରି ଯାଇପାରେ, କିନ୍ତୁ ତମ ମନ କେବେ ବି ଭରିବନି। କିନ୍ତୁ ଗୋଟେ ଥର ଜଗା ସହିତ ଦେଖା ହେଇଗଲେ ତମ ମନ ପୁରା ପୁରି ଉଠେ, ସତେ କି ସବୁ ଦୁଃଖ କୁଆଡ଼େ ମିଳେଇ ଯାଏ। ଆମେ ଏ ଦୁନିଆରେ ହଜି ଯାଉଛୁ। ଆମେ ପୁରୀ ଜଗାକୁ ଦେଖିବାକୁ ନୁହଁ, ନିଜକୁ ଖୋଜିବାକୁ ଯାଉଛୁ। କିଛି ସ୍ଥାନ ଖାଲି ଦେଖିବା ପାଇଁ ନଥାଏ, ଅନୁଭବ ପାଇଁ ଥାଏ। ଆଉ ପୁରୀ ଏକ ଶାନ୍ତିର ଅନୁଭୂତି ଅଟେ। ଯଦି ଆପଣଙ୍କର ପୁରୀ ଏବଂ ଜଗନ୍ନାଥଙ୍କ ପ୍ରତି କିଛି ଅନୁଭୂତି ଅଛି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।